ଅଣ୍ଡା ମାଡ଼ କ୍ୟାପ୍ଟେନଙ୍କ ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ଗସ୍ତରେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ଜଘନ୍ୟ ହତ୍ୟା ଓ ପ୍ରମାଣ ନଷ୍ଟ ମାମଲାରେ ରାଧେ ଗୋବିନ୍ଦ ଏବେ ଜେଲ୍ରେ ଅଛନ୍ତି କିନ୍ତୁ ରାଜ୍ୟର ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦଙ୍କ ମୁଖ୍ୟ ପୃଷ୍ଠପୋଷକ ପ୍ରତିଦିନ ସାରା ରାଜ୍ୟରେ କ୍ୟାପ୍ଟେନ ହତ୍ୟା ଓ ନିଆଁ ଜଳୁଛି କୁଶ ପୁତଳିକା ଦାହ କୋକେଇ ଶୋଭାଯାତ୍ରା ଏସ୍ପି ଅଫିସ୍ ଘେରାଉ ରାଜରାସ୍ତାରେ ଶୋଭାଯାତ୍ରା ଓ ପ୍ରତିବାଦ ଦୀର୍ଘ 22 ଦିନ ଧରି ଚାଲିଛି ଆଉ ଏହାରି ଭିତରେ କ୍ୟାପ୍ଟେନ ସଫେଇ ଦେଇଛନ୍ତି ଗଣମାଧ୍ୟମ ବିରୋଧରେ ମାନହାନୀ ମକଦ୍ଦମା ମଧ୍ୟ କରିଛନ୍ତି ମାତ୍ର ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ଉପରେ ଅଣ୍ଡା ପଡ଼ିଛି ମନ୍ତ୍ରୀଙ୍କ ନାଁରେ ଯୌନ କେଳେଙ୍କାରୀର ଗୁରୁତର ଅଭିଯୋଗ ମଧ୍ୟ ରହିଛି ଅଭିଯୋଗ ଖୋଦ୍ ମୃତକ ମମିତାଙ୍କ ବାପା ଆଣିଛନ୍ତି ଶାରୀରିକ ସମ୍ପର୍କ ପାଇଁ ମନ୍ତ୍ରୀ ଆସୁଥିଲେ ଗୋବିନ୍ଦଙ୍କ କଲେଜକୁ ଏହା ଥିଲା ମମିତା ମେହେରଙ୍କ ବାପାଙ୍କ ବିସ୍ଫୋରକ ବୟାନ ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ ମନ୍ତ୍ରୀ ଆସୁଥିଲେ ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ସେ ଚେଷ୍ଟା କରିଥିବେ ସେ ଗୋବିନ୍ଦ ସାହୁ ଆଉ ମନ୍ତ୍ରୀ ମାଣିକେଶ୍ୱରୀଙ୍କ ନାଁରେ ହଲପ କରି ମନ୍ତ୍ରୀ ନିଜକୁ ନିର୍ଦ୍ଦୋଷ କହିଛନ୍ତି ମାତ୍ର ମାଣିକେଶ୍ୱରୀଙ୍କ ଆଦିପୀଠର ଜନତା ବୋଧହୁଏ କ୍ୟାପ୍ଟେନଙ୍କ ସଫେଇରେ ସନ୍ତୁଷ୍ଟ ନାହାନ୍ତି ଆଉ ସେଥିପାଇଁ ଫୁଲମାଳ ନୁହେଁ ମନ୍ତ୍ରୀଙ୍କୁ ପଡୁଛି ଅଣ୍ଡା ମାଡ଼ ଯେବେଠୁ ମମିତା ମେହେର ହତ୍ୟା ମାମଲା ଆସିଲାଣି ମନ୍ତ୍ରୀଙ୍କ ଉପରେ ଓ ଘରେ ହେଲାଣି ଅନେକ ଥର ଅଣ୍ଡା ମାଡ଼